ପ୍ୟାଣ୍ଟ ସାର୍ଟ ଜୋତା ଭଜା ଖାଇବା ପିଇବା ସବୁ କିଛି ଦେଲେ। ଯେତେବେଳେ ପିଲାଟି 6 ବର୍ଷ ହେଲା ପ୍ରାଇମେରୀ ବା ପ୍ରାଥମିକ ସ୍କୁଲରେ ପିଲେ ତାଙ୍କର କଥାବାର୍ତ୍ତା ଚାଲିଛି ମାଉସୀ କ'ଣ ହଉଛି? ତେଣୁ ପ୍ରାଥମିକ ବା ପ୍ରାଇମେରୀ ସ୍କୁଲରେ ଶିକ୍ଷା ଲାଭ କଲେ 6 ବର୍ଷରୁ 14 ବର୍ଷ ଆରମ୍ଭ କରିବା। 6ରୁ ହେଲା ପ୍ରଥମ, 14 ହେଲା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତା ମାନେ ସରକାର କହିଲେ କ'ଣ ଆଗକୁ ପଢ଼ିବା ଉଚ୍ଚ ଶିକ୍ଷାରେ ପାଠ ପଢ଼ିବା। 6ରୁ 14 କ୍ଲାସରେ ପାଠ ପଢ଼ି ସରକାର କ'ଣ ଅନୁଦାନ ଦେଲେ ବା କ'ଣ ସବୁ ସୁବିଧା ସଚେତନ ବାଣୀ କାମକୁ ଛାଡ଼ିବା ପାଠକୁ ପଢ଼ିବା ନା ପାଠକୁ ଛାଡ଼ିକି କାମ କରିବା? କ'ଣ କରିବା? ପାଠ ପଢ଼ିବା, ସତରେ ପଢ଼ିବା? ନାଇଁ ମ ସତରେ ପଢ଼ିବା? ତାହେଲେ ପାଠ ପଢ଼ିବା, କାମକୁ ଛାଡ଼ିବା, ପାଠକୁ ପଢ଼ିବା। ପଢ଼ିଲେ କ'ଣ ମିଳୁଛି ନା ଖାଇବାକୁ ଦେଲେ ଭାତ ଡାଲି ଅଣ୍ଡା ସପ୍ତାହକୁ 2 ଥର। ଖାଇବାକୁ ଦେଲେ ଭାତ ଡାଲି ଅଣ୍ଡା ସପ୍ତାହକୁ 2 ଥର। ପିନ୍ଧିବାକୁ ଦେଲେ ପ୍ୟାଣ୍ଟ ସାର୍ଟ ଯାହା ଲୋଡ଼ାଏ ବସର। ପିନ୍ଧିବାକୁ ଦେଲେ ପ୍ୟାଣ୍ଟ ସାର୍ଟ ଯାହା ଲୋଡ଼ାଏ ବସର। ତା ସାଙ୍ଗକୁ ବହି ଦେଲେ ସେ ଯୋଗାଇ, ତା ସାଙ୍ଗକୁ ବହି ଦେଲେ ସେ ଯୋଗାଇ। ପିଲାଟା ଖଡ଼ି ପେନେ ଗୋ ଦେଇ ତାରି ମନ ମା ମାନେ ଗୋ ସୂର୍ଯ୍ୟ ଜନେ ଗୋ ଏବେ ଶୁଣ ଦେଇ କରି ମନ। କାମ ଛାଡ଼ିବା ପାଠ ପଢ଼ିବା ଆମ ସରକାରଙ୍କ ଆହ୍ୱାନ। ପିଲାମାନେ ବର୍ଷକୁ କେତେ ହଳ ଡ୍ରେସ୍ ପାଉଛ ସରକାର ସ୍ତରରୁ ସ୍କୁଲ ମାଧ୍ୟମରେ? 2ଟା ପାଉଛ? 2 ହଳ ଡ୍ରେସ୍ ପାଉଛ। ଶନିବାର ଡ୍ରେସ୍ ମିଳୁଛି କି ନାହିଁ? ଡ୍ରିଲ୍ କରିବା ଡ୍ରେସ୍ ଗ୍ୟାପ୍ ମିଳିଛି କି ନାହିଁ? ଜୋତା ମଜା ମିଳିଛି କି ନାହିଁ? କାହିଁ ତ କାହା ଗୋଡ଼ରେ ମୁଁ ଦେଖୁନି ଥଇତା କୁଣିଆ ଘରକୁ ପିନ୍ଧିକି ଯିବ, ମାମୁଁ ଘରକୁ ପିନ୍ଧିକି ଯିବ, ମାଉସୀ ଘରକୁ। ସରକାର ଦେଇଛି ବନ୍ଧୁବାନ୍ଧବ ଘର ପାଇଁ ନୁହଁ, ସ୍କୁଲକୁ ପ୍ରତ୍ୟେକ ପିନ୍ଧିକି ଆସିବ। ଯଦି ନ ପିନ୍ଧିବ ତ ଫେରସ୍ତ ଯିବ। ବୁଝିପାରିଲ ତ? ଏ ଦେଇନି ନେଇକି ଘରେ ଥୋଇକିରି ମାମୁଁ ଘର ମାଉସୀ ଘର ବୋଉ ସାଙ୍ଗରେ ଗଲାବେଳେ ବାପା ସାଙ୍ଗରେ ଗଲାବେଳେ ପିନ୍ଧିକି ଯିବ। ନା ଫୁଲ ଦେଇକି ରଖିତା ପୂଜା କରିକି ସରସ୍ୱତୀ ପୂଜା ଦିନ ତାକୁ ଧୂପ ଦୀପ ଦବ, ସେ ଟୋପିରେ ଭୋଗ ଆଣିବ ଛୁଆ। ଦିଲେ ପ୍ରତ୍ୟେହ ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ପରିଚ୍ଛନ୍ନ ହେଇ ଜୋତା ମୋଜା ପିନ୍ଧିବ, ଡ୍ରେସ୍ ପିନ୍ଧିବ, ସ୍କୁଲକୁ ଆସିବ। ସରକାର ଦେଇନାହାନ୍ତି ଜୋତା ମୋଜା ଘରେ ଥୋଇକି ପୂଜା କରିବା ପାଇଁ, ତାହେଲେ ସମସ୍ତେ ପିନ୍ଧିକି ଆସିବ। ଆଚ୍ଛା, ମଧ୍ୟାହ୍ନ ଭୋଜନ ଖାଉଛ? କ'ଣ କ'ଣ ଖାଉଛ? ହଁ, ତୁ ତ ଦେ ଫାଳେ କାଟି ଦେ। ଦେ ଖାଇଯା। ସୋମବାର ଠାରୁ ଶନିବାର ଭିତରେ ତମେ ସବୁ କ'ଣ କ'ଣ ଖାଉଛ? ଭାତ ଡାଲି ଆଉ ସୋୟାବିନ ତରକାରୀ, କୋବି ତରକାରୀ ଖାଉଛ? ପିଲାମାନେ ଭାତ ଡାଲମା, ଭାତ ଆଉ ସୋୟାବିନ ବଡ଼ି ତରକାରୀ ବା ଝୋଳ, ତା ସାଙ୍ଗରେ ତମେ କ'ଣ ଖାଉଛ? ବୁଧବାର ଆଉ ଶନିବାର କେତୋଟି ଅଣ୍ଡା ଖାଉଛ ସପ୍ତାହକୁ? ଗୋଟେ ଖାଉଛୁ? ଗୋଟେ ବୁଧବାର, ଗୋଟେ ଶନିବାର, ସପ୍ତାହକୁ 2ଟି ଅଣ୍ଡା ଦିଆଛନ୍ତି। ପୁଷ୍ଟିକର ଆଉ ରୁଚିକର ଖାଦ୍ୟ ସରକାର ତମକୁ ଦେଲେ। ବହିପତ୍ର ପାଇଛ କି ନାହିଁ? ଆଚ୍ଛା, ପୋଷାକ ପିନ୍ଧିଲ କି ନାହିଁ? ଛାତ ତଳେ ବସି ପାଠ ପଢୁଛ କି ନାହିଁ? ଲାଇଟ୍ ଫ୍ୟାନ୍ ଅଛି କି ନାହିଁ? ପାନୀୟ ଜଳ ସୁବିଧା ଅଛି କି ନାହିଁ? ଶୌଚାଳୟ ଅଛି କି ନାହିଁ? ସବୁ ତ ହଁ ପାଠ ହଉଛି କି ନାହିଁ? ହଉଛି କି? ଏଇଟା ହଁ ହେଲେ ସବୁ ସୁବିଧା। ଖାଲି ସରକାର ଦେଲେ ଖାଇକି ବସିଲେ ହବନି। ତାହେଲେ ପାଠ ଶବ୍ଦ ଭଲ ପଢିବା। ପାଠ ପଢିବା ଭିତରେ ପିଲାମାନେ ପଢିଲେ ତମକୁ ଲାପଟପ୍ ମିଳୁଛି, ପଢିଲେ ସାଇକେଲ ମିଳୁଛି। ଆଉ ତମରି ଭଳି ଆଉ ଏକ ଭିନ୍ନକ୍ଷମର ପିଲା ଭାଇ ଭଉଣୀ ଅଛନ୍ତି, ଆଉ କ'ଣ ମିଳୁଛି? ନା ଯୋଉ ପିଲା ବଧିର ପିଲା ତାକୁ କ'ଣ ଦେଉଛନ୍ତି? ନା ଶ୍ରବଣ ଯନ୍ତ୍ରଟି, ଯାହାକୁ ବ୍ୟବହାର କରିବ ସ୍କୁଲରେ ସାର୍ ଦିଦିଙ୍କ କଥା ଶୁଣିପାରି ତା ଭବିଷ୍ୟତ ଉଜ୍ଜଳ କରିବ। ପିଲାଟିଏ 3 ଚକିଆ
ହେଉଛନ୍ତି ଆଶ୍ରା ବାଡ଼ି ଯୋଗାଇ ଦେଉଛନ୍ତି। ଅନ୍ଧ ପିଲାଟିଏ କଳା ଚଷମା ସହିତ ଦେଖି ଫୋଲ୍ଡିଂ ଷ୍ଟିକ୍ ବାଡ଼ି ଯୋଗାଇ ଦେଉଛନ୍ତି। କଣ ଖଣ୍ଡି ପିଲାକୁ କଟକ ଜିଲ୍ଲା ଓଲଟପୁରରେ ଅପରେସନ କରିବା ପାଇଁ ସୁବିଧା ଦେଉଛନ୍ତି। ବର୍ତ୍ତମାନ ସରକାର ପ୍ରତ୍ୟେକ ଓଡ଼ିଶାରେ ବଡ଼ ବଡ଼ ମେଡିକାଲରେ ସେମାନଙ୍କ ପାଇଁ ସୁବିଧା କରିଦେଲେ। ଅପରେସନ ହେବେ ଯାହା ଖର୍ଚ୍ଚ ହେବ ସରକାର ବହନ କରିବେ। ଅପରେସନ ସମୟରେ ପିଲାକୁ ରହିବା ଦେଖାଶୁଣା କରିବା ପାଇଁ ଜଣେ ଅଭିଭାବକ, ବାପା ଆଉ ମା ଆଉ ଭାଇ ତାଙ୍କ ପରିବାର ଯେକୌଣସି ବ୍ୟକ୍ତି ଜଣେ ହୁଅନ୍ତୁ ସେ ରହିବେ, ତାର ଖାଇବା ପିଇବା ମଧ୍ୟ ମାଗଣା। ମାଗଣା ମିଳିବ। ପିଲାମାନେ ଆଉ କ'ଣ କଲେ ସରକାର ନା ଡକ୍ଟର ପଠେଇ ପିଲାମାନଙ୍କ ହେଲ୍ଥ ଚେକ୍ କରୁଛନ୍ତି, ପିଲାମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଦେଖିବା ସେମାନଙ୍କ ଶରୀର କେମିତି କ'ଣ ଅଛି ଭଲ ଅଛି ସବୁ ଚେକ୍ କରିପାରୁଛନ୍ତି। ଏସବୁ ଭିତରେ ଆମେ ପାଠ ଯଦି ନ ପଢ଼ିବା ତାହେଲେ ଆମେ ମୂର୍ଖ ହେବା କି? ସବୁ ସୁବିଧା ପାଇଲେ ପାଠ ପଢ଼ିବା। ଆଉ କ'ଣ ସୁବିଧା ଦେଲେ ନା ଜର ରୋଗ ହେଲେ ଔଷଧ ଆଣିବ ଆଶା ଦିଦି ପାଖକୁ ଯାଇ। ଜର ରୋଗ ହେଲେ ଔଷଧ ଆଣିବ ଆଶା ଦିଦି ପାଖକୁ ଯାଇ। ସେ ବଉଳ ଚମ୍ପା ନ ପଢ଼ିବା ଯିବା ଏତେ ସୁବିଧାକୁ ପାଇ। ବଉଳ ଚମ୍ପା ନ ପଢ଼ିବା ଯିବା ଏତେ ସୁବିଧାକୁ ପାଇ। ଗୋରୁ ଗାଈ ନ ଚରାଇ କେହି, ଛେଳି ଗୋରୁ ଗାଈ ନ ଚରାଇ କେହି, ଗୋରୁ ଗାଈ ନ ଚରାଇ କେହି, ଛେଳି ଗୋରୁ ଗାଈ ନ ଚରାଇ କେହି। କୋଳରେ ଦିଅନ୍ତୁ ମନ ଗୋ। କଥା ଥିଲେ ପୂର୍ଣ୍ଣ ମାନେ ଗো ସୁଖଜନେ ଗো। ଏବେ ଶୁଣ ଦେଇ କରି ମନ କାମ ଛାଡ଼ିବା ପାଠ ପଢ଼ିବା ଆମ ସରକାରଙ୍କ ଆହ୍ୱାନ। ପିଲାମାନେ ଗାଁ ଗହଳିରେ ଆଶା ଦିଦି ଅଛନ୍ତି। ଥଣ୍ଡା କାଶ ଜର କୁର୍ମି ବଟିକା ମ୍ୟାଲେରିଆ କିଟ୍ ବିଭିନ୍ନ ପ୍ରକାର କୁର୍ମୀ ବଟିକା ଖାଉଛନ୍ତି। ସବୁ ପ୍ରକାର ସୁବିଧା ଅଛି। ତାଙ୍କ ପାଇଁ ତାଙ୍କଠାରୁ ମାଗଣାର ଔଷଧ ଆଣିବ। ଆଉ ଆଚ୍ଛା ପିଲେ ଛେଳି ଗୋରୁ ଗାଈ ଚରେଇବା ନା ପାଠ ପଢିବା? କିରେ ମଟନ କିଲୋ 800 ତମେ କହୁଛ ଛେଳି ରଖିବନି। ରାତି ପାଇଲେ କହିବ ଛେଳି ଥିଲା ଏଇଟାରୁ କେତେ ମଣିଷ ହେଇଯାଇଛି। କାମୁଡି କିଲା ଏଇ ଛେଳି ରୋଗଟା ତାକୁ ନେଇଯିବ ସେ ପିଲାମାନେ ଛେଳି ଗୋରୁ ଗାଈ ଚରେଇବା ନାହିଁ। ହଳିଆ ମୁଲିଆ ହବ, ନା ଚାକର ବାକର ହବ, ଶିଶୁ ଶ୍ରମିକ ହବ। ଆଇ ଡୋଣ୍ଟ ନୋ। ତାହେଲେ ପିଲାମାନେ ଆମେ ପାଠ ପଢିବା, ସ୍ୱାକ୍ଷର ହବା, ହଳିଆ ମୁଲିଆ ହେବା ନାହିଁ, ଚାକର ବାକର ହେବା ନାହିଁ, ଛେଳି ଗୋରୁ ଗାଈ ରଖିବା ନାହିଁ, ସ୍କୁଲ ଆୱାରରେ ବାପା ମାଙ୍କ କଥା ମାନିକି ଘରେ ରହିବା ନାହିଁ। ପ୍ରତ୍ୟେକ ନିଟ୍ ଆଣ୍ଡ କ୍ଲିନ୍ ପରିଷ୍କାର ପରିଚ୍ଛନ୍ନତା ହେଇ ସ୍କୁଲକୁ ଆସିବ। ସ୍କୁଲରେ ଆସିଲେ ଶିକ୍ଷା ଲାଭ କରିବ। ଘରୁ ଆସିଲା ବେଳେ କ'ଣ କରିବ ନା ପ୍ରଥମେ ତମ ବାପା ମା ଗୁରୁ, ତାଙ୍କୁ ମୁଣ୍ଡିଆ ମାରିକି ଆସିବ ଗୁରୁଜନ ମାନଙ୍କୁ। ମୁଣ୍ଡିଆ ମାରିବ, ବୁଝିପାରୁଛ କି ନାହିଁ? ମୁଣ୍ଡିଆ ଦେଖା ପକେଇବ ବୁଝିପାରିଲୁ। ତେଣୁ ସ୍କୁଲ ପରିଷ୍କାର ପରିଚ୍ଛନ୍ନତା ରଖିବ। ପିଲାମାନେ ସମସ୍ତେ ପାଠ ପଢିବା ସୁବିଧା ପାଇଲେ। ନଥିଲା ଆମେ ପଢୁନଥିଲେ, ହାତ ପାହାନ୍ତାରେ ସ୍କୁଲ ହେଇଗଲା, ସବୁ କିଛି ଯୋଗେଇ ଦେଲେ। ଧନୀ ପିଲାଟି ଯାହା ପିନ୍ଧୁଥିଲା, ଗରିବ ପିଲାଟି ଚାହୁଁଥିଲା ତାକୁ, କିନ୍ତୁ ସରକାର ଏବେ କଲେ ଧନୀ ପିଲା ଯାହା ପିନ୍ଧିବ ଗରିବ ପିଲାଟି ମଧ୍ୟ ସେଇ ପ୍ରକାର ପିନ୍ଧି ପାରିବ। ସମସ୍ତେ ପାଠ